ରାତିରେ କାହିଁକି ଦ୍ରୁତ ବେଗରେ ଯାଏ ଟ୍ରେନ୍? ରାତିରେ ଟ୍ରେନ୍ର ଦ୍ରୁତ ବେଗ ବିପଦପୂର୍ଣ୍ଣ କି? କ'ଣ ରହିଛି ଦ୍ରୁତ ବେଗର କାରଣ? ସାଧାରଣତଃ ଅଧିକାଂଶ ଲୋକେ ପ୍ରାୟ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରନ୍ତି, କାରଣ ଟ୍ରେନ୍ରେ ଯାତ୍ରା ସହଜ ଓ ସୁବିଧା ହେବା ସହ ସମୟ ମଧ୍ୟ ବଞ୍ଚିଥାଏ। କିନ୍ତୁ ଆମେ ସାଧାରଣତଃ ଦେଖିଥାଉ ଯେ ଦିନ ସମୟ ଅପେକ୍ଷା ରାତି ସମୟରେ ଟ୍ରେନ୍ର ବେଗ ଅଧିକ ହୋଇଥାଏ। ତେବେ ରାତିରେ ଟ୍ରେନ୍ କାହିଁକି ତୀବ୍ର ବେଗରେ ଯାଇଥାଏ? ଟ୍ରାକ୍ରେ ପଡ଼ିଥିବା ପଥର ଏଥିପାଇଁ କିପରି ସାହାଯ୍ୟ କରେ? ପ୍ରକୃତରେ ଏହା ପଛରେ ରହିଛି ଅନେକ କାରଣ। ଗୋଟିଏ ଟ୍ରେନ୍ର ଓଜନ 10 ଲକ୍ଷ ଟନ୍ ପାଖାପାଖି ରହିଥାଏ। ଏହି ଓଜନ କେବଳ ଟ୍ରାକ୍ ସମ୍ଭାଳି ପାରିବ ନାହିଁ, ତେଣୁ ଏଥିପାଇଁ ପଥର ରହିଥାଏ ରେଳର ଟ୍ରାକ୍ରେ। ଆଉ ରାତି ସମୟରେ ଟ୍ରାକ୍ ଖାଲି ହେତୁ ସ୍ପିଡ୍ରେ ଯାଇଥାଏ ଟ୍ରେନ୍। ଭାରତରେ ଟ୍ରେନ୍ର ଆରମ୍ଭ ଇଂରେଜମାନେ କରିଥିଲେ। ଶୁଣିବାକୁ ମିଳେ ଯେ ବ୍ରିଟିଶ ଶାସନ ଅମଳରେ ଇଂରେଜମାନେ ନିଜ ସ୍ଥାନକୁ ଯାତ୍ରା କରିବା ପାଇଁ ଅସୁବିଧା ହେଉଥିଲା, ତେଣୁ ସେମାନେ ଟ୍ରେନ୍ ଲାଇନ୍ ତିଆରି କରିଥିଲେ। ଆଉ ସେମାନେ ହିଁ ଟ୍ରେନ୍ ପ୍ରଥମେ ଗଡ଼ାଇଥିଲେ। ଭାରତୀୟ ରେଳର ଇତିହାସ ବହୁତ ପୁରୁଣା, ତେଣୁ ଏହା ସହିତ ଜଡ଼ିତ ସୂଚନା ମଧ୍ୟ ହୋଇଥାଏ ଖୁବ୍ ରୋଚକପୂର୍ଣ୍ଣ। ଆପଣ ମଧ୍ୟ କେବେ ନା କେବେ ଟ୍ରେନ୍ରେ ଯାତ୍ରା କରିଥିବେ। କେବେ କେବେ ଆପଣ ନୋଟିସ୍ କରିଥିବେ ରାତିରେ ଟ୍ରେନ୍ ତୀବ୍ର ବେଗରେ ଯାଉଥିବାର। ସାଧାରଣତଃ ଦିନ ଅପେକ୍ଷା ରାତିରେ ଟ୍ରେନ୍ର ବେଗ ବଢ଼ିଯାଏ। ପ୍ରକୃତରେ ଏହା ପଛରେ ରହିଛି ଅନେକ କାରଣ। ରାତି ସମୟରେ ନା ହିଁ ଟ୍ରାକ୍ରେ କିଛି ମେଣ୍ଟେନାନ୍ସର କାମ ରହିଥାଏ, ଆଉ ନା ହିଁ କେହି ଯିବା ଆସିବା କରନ୍ତି। ଏହି କାରଣରୁ ରାତିରେ ଟ୍ରେନ୍ର ବେଗ ଅଧିକ ହୋଇଥାଏ। ରାତିରେ ଟ୍ରେନ୍କୁ ଅଧିକ ଫାଇଦା ମଧ୍ୟ ମିଳିଥାଏ। ଯଦି ଟ୍ରାକ୍ରେ କୌଣସି ଜୀବଜନ୍ତୁ କିମ୍ବା ଲୋକ ଯିବା ଆସିବା କରନ୍ତି, ତାକୁ ଦୂରରୁ ହିଁ ଚିହ୍ନଟ କରିପାରିଥାନ୍ତି ଟ୍ରେନ୍ରେ ଥିବା ପାଇଲଟ୍। ତାଙ୍କୁ ଦୂରରୁ ହିଁ ଜଣାପଡ଼େ ଟ୍ରେନ୍ରେ ବ୍ରେକ୍ କେତେବେଳେ ମରାଯିବ। ଟ୍ରେନ୍ର ସ୍ପିଡ୍ ଏମିତିରେ କମ୍ ହୋଇନଥାଏ, ତେଣୁ ଟ୍ରେନ୍ର ବେଗ ଅଧିକ ବୋଲି ଜଣାପଡ଼େ। ତେବେ ରେଳର ଯେଉଁ ଧାରଣା ବା ଟ୍ରାକ୍ ରହିଛି, ତାହା ତଳେ ଏକ ପ୍ଲେଟ୍ ରହିଛି ଯାହାକି କଂକ୍ରିଟ୍ରେ ବନିଛି। ଏହାକୁ ସ୍ଲିପର୍ କୁହାଯାଏ। ଏହା ତଳେ ଗୋଡ଼ି ଥାଏ ଯାହାକୁ ଆମେ ବାଲାଷ୍ଟ କହିଥାଉ। ଏଥିରେ ବିଭିନ୍ନ ପ୍ରକାରର 2 ସ୍ତରର ମାଟି ଥାଏ। ସବୁଠୁ ତଳେ ନର୍ମାଲ୍ ଭୂମି ଥାଏ। ଭୂମିର ଟିକେ ଉପରକୁ ଟ୍ରେନ୍ର ଟ୍ରାକ୍ ଥାଏ। ଯେବେକି ମେଟ୍ରୋ କିମ୍ବା ବୁଲେଟ୍ ଟ୍ରେନ୍ର ଯେଉଁ ଟ୍ରାକ୍ ଥାଏ ସେଥିରେ ଗୋଡ଼ି ନଥାଏ। ଟ୍ରାକ୍ ପୂର୍ଣ୍ଣ ରୂପେ କଂକ୍ରିଟ୍ ଥାଏ। ରେଳ ଟ୍ରାକ୍ ପାଖରେ ଆପଣ ପଥର ପଡ଼ିଥିବାର ଦେଖିଥିବେ। ଏହା ପଛରେ ଅନେକ କାରଣ ରହିଛି। ରେଳ ଟ୍ରାକ୍ରେ ଯେଉଁ ଚିପ୍ସ ବୋଲ୍ଡର ଥାଏ, ତାହା ପରସ୍ପରକୁ ଜାବୁଡ଼ି ଧରି ରଖିଥାଏ। ଯେବେ କେଉଁ ଟ୍ରେନ୍ ସେହି ଟ୍ରାକ୍ ଦେଇଯାଏ, ତେବେ ତାହା ସେହି ଓଜନକୁ ସହଜରେ କଣ୍ଟ୍ରୋଲ କରିପାରେ। ଆପଣ ଜାଣିଛନ୍ତି କି ଗୋଟିଏ ଟ୍ରେନ୍ର ଓଜନ 10 ଲକ୍ଷ ଟନ୍ ପାଖାପାଖି ରହିଥାଏ? ଏହି ଓଜନ କେବଳ ଟ୍ରାକ୍ ସମ୍ଭାଳି ପାରିବ ନାହିଁ, ତେଣୁ ଏଥିପାଇଁ ପଥର ରହିଥାଏ ରେଳ ଟ୍ରାକ୍ରେ। ଆଉ ରାତି ସମୟରେ ଟ୍ରାକ୍ ଖାଲି ହେତୁ ସ୍ପିଡ୍ରେ ଯାଇଥାଏ ଟ୍ରେନ୍। ଭାରତୀୟ ରେଳ ବିଭାଗ ଦୁନିଆର 4ର୍ଥ ଏବଂ ଏସିଆର 2ୟ ସବୁଠୁ ବଡ଼ ରେଳ ନେଟୱାର୍କ। ଭାରତରେ ରେଳ ଷ୍ଟେସନ ସଂଖ୍ୟା ପାଖାପାଖି 8,000। ଅଧିକାଂଶ ଲୋକ ରେଳ ଯାତ୍ରା କରିବା ପାଇଁ ପସନ୍ଦ କରିଥାନ୍ତି। ଏହା ଶସ୍ତା ସହ ହୋଇଥାଏ ଆରାମଦାୟକ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।